ଗ୍ରାମରେ ଶୀତଳ ଭଣ୍ଡାର କେଉଁଠି ଅଛି କେଉଁଠି ନାହିଁ? ଫାଇଲରେ ବନ୍ଧା ଶୀତଳ ଭଣ୍ଡାର ପ୍ରକଳ୍ପ ଏ ଦୃଶ୍ୟ ବାଲେଶ୍ୱର ସ୍ୱର ବୀଣାଗଢ଼ିଆ ଅଞ୍ଚଳର। ଏଠି ଶୀତଳ ଭଣ୍ଡାର ଘର ଅଛି, ଯନ୍ତ୍ରାଂଶ ବି ଅଛି, କିନ୍ତୁ ଚାଷୀଙ୍କ ପାଇଁ କାମରେ ଆସୁନି। 2016 ମସିହାରେ ଗାଇନ କୋଲ୍ଡ ଷ୍ଟୋରେଜ୍ ନାମରେ ତତ୍କାଳୀନ ଜିଲ୍ଲାପାଳ ପ୍ରମୋଦ କୁମାର ଦାସଙ୍କ ସହ ଉଦ୍ୟାନ କୃଷି ବିଭାଗର ଡେପୁଟି ଡିରେକ୍ଟର ଏହି ଶୀତଳ ଭଣ୍ଡାରଟି ଶିଳାନ୍ୟାସ କରିବା ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। 2017 ମସିହାରେ ଶୀତଳ ଭଣ୍ଡାରଟି କାର୍ଯ୍ୟକ୍ଷମ ହୋଇଥିଲା, ମାତ୍ର ଗୋଟିଏ ବର୍ଷ ଚାଲିବା ପରେ ଏହା ବନ୍ଦ। ଇଏ ପାଇଥିଲି, ଗୋଲ୍ଡ କାର୍ଡ ପାଇଥିଲି, ସବୁ କରୁଥିଲି, କିନ୍ତୁ ଚାଷର ବର୍ତ୍ତମାନ ଏତେ ଲସ୍ ହେଉଛି ଯାହାକି ଧରଣାର ବାହାରେ। ବର୍ତ୍ତମାନ 2 ଏକର ଜମି ଘେରଦ, 2.5 ଏକର ଜମି ଘେରଦ କରିକି ପରିବା ଚାଷ କରୁଥିଲି। ପରିବା ଚାଷରେ ଗତ ବର୍ଷ ବିଲାତି ଯେ ରେଟ୍ ବିକିଲା, 3 ବର୍ଷ ହେଲା ଯାହା ହେଉଛି ସବୁ ନଷ୍ଟ ହେଉଛି। ଶସ୍ୟ କରିକିରି ହେବ କ'ଣ? କଲେଷ୍ଟ୍ରୋଲ୍ ତ ବନ୍ଦ, କଲେଷ୍ଟ୍ରୋଲ୍ ଗୋଟେ ହେଇଥିଲା ଏଠି ପାଖରେ, ନେଇକି ଭାବୁଥିଲୁ ଯେ କୌଣସି ରକମ ଆମେ ରଖିବା ପାଇଁ, କିନ୍ତୁ ସିଏ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ବର୍ତ୍ତମାନ ଆମେ ଖୁବ୍ ଅସୁବିଧାରେ ପଡ଼ିଛୁ, ଯାହାକି ସରକାରଙ୍କର ଯୋଜନା ଯଦି କିଛି ମିଳନ୍ତା ତାହେଲେ ଆମେ ଉନ୍ନତି ଟିକେ କରନ୍ତୁ। ଉଦ୍ୟୋଗୀଙ୍କ କହିବା କଥା, ରାଜ୍ୟ ସରକାର ଉଦ୍ୟାନ କୃଷି ବିଭାଗ ଜରିଆରେ ଶୀତଳ ଭଣ୍ଡାର ପ୍ରକଳ୍ପମାନଙ୍କୁ ଯେତିକି ସବସିଡି ମିଳିବା କଥା ତାହା ମିଳିଲା ନାହିଁ। ସରକାର କୋଲ୍ଡ ଷ୍ଟୋର୍ ନିର୍ମାଣ ପାଇଁ ସବସିଡି ଦେଉଛନ୍ତି, ହେଲେ କୋଲ୍ଡ ଷ୍ଟୋର୍ କିପରି ଚାଲିବ ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏଠାରେ ଚାଷୀଙ୍କୁ ପ୍ରୋତ୍ସାହନ ନାହିଁ, ସରକାର ଆଳୁ ମିଶନ ଜରିଆରେ ଆଳୁ ଯୋଗାଇ ପାରିଲେ ନାହିଁ। ସେପଟେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଦ୍ୟୁତ ଦର ଅଧିକ, ତେଣୁ ଏଠାରେ ଶୀତଳ ଭଣ୍ଡାର ଚଳାଇବା କଷ୍ଟକର। ସେପଟେ ଏକଥାକୁ ଅସ୍ୱୀକାର କରିଛନ୍ତି ଉଦ୍ୟାନ କୃଷି ଉପନିର୍ଦ୍ଦେଶକ। 2018-19-20 3 ବର୍ଷ ଧରିକି ବନ୍ଦ ରହିଲା, କୌଣସି ଆମେ ଫାଇନାନ୍ସ ପାଇପାରିଲେନି। ଯେଉଁ ପ୍ରଥମେ ଆମେ ଆଳୁ ଷ୍ଟକ୍ ରଖିଥିଲେ ଯେଉଁ ଟଙ୍କା ଥିଲା ସବୁ ତ ପଚିଗଲା, ତାପରେ ଆମେ ସେ ପଚିଯିବାର ଇନ୍ସୁରାନ୍ସ ମିଳିଲାନି, ତାପରେ ପୁଣି ଯେଉଁ ଆମର ବାତ୍ୟା ଗୋଟେ ଆସିଲା ଫନି, ସେଥିରେ ବି କ୍ଷତ ବିକ୍ଷତ ସବୁ ହେଇଗଲା, ଭାଙ୍ଗିଗଲା ସବୁ, ସେଥିରେ ବି ସେ ଇନ୍ସୁରାନ୍ସ ପଇସା ମିଳିଲା ନାହିଁ। ଆଉ ତାପରେ ବି ଆମେ ବ୍ୟାଙ୍କରେ ଗୋଟେ ରିଆନାଉନ୍ସମେଣ୍ଟ କରିବା ପାଇଁ କିଛି ମାଗିଲେ ପଇସା, ତାହା ବି ଦେଲେ ନାହିଁ। ଉଲ୍ଟି ବ୍ୟାଙ୍କରେ କହିଲେ ତୁମେ ଆମ ତୁମ ଇଣ୍ଟରେଷ୍ଟ ଯେତିକି ହେଲାଣି ବଢ଼ିଲାଣି, ତୁମେ ଇଣ୍ଟରେଷ୍ଟ ପେମେଣ୍ଟ କର, ଆମେ ରିଆନାଉନ୍ସମେଣ୍ଟ କରିବା। ଆମେ ଇଣ୍ଟରେଷ୍ଟ ଭାଇ ତାଙ୍କୁ ଇଣ୍ଟରେଷ୍ଟ ଦେଲା ପରେ ବି ସେମାନେ ରିଆନାଉନ୍ସମେଣ୍ଟ କଲେ ନାହିଁ। ସେମାନଙ୍କର କ'ଣ ଅଛି, ସେମାନେ ହର୍ଟିକଲଚର ଅଫିସରଙ୍କୁ ପଠାଇକି କେମିତି କ'ଣ ହେଇପାରିବ? ଆମେ ତ ସବୁ ସହଯୋଗ କରିବା ପାଇଁ ରାଜି ଅଛେ, ଆମ ପାଖରେ ଫାଇନାନ୍ସିଆଲ କିଛି ନାହିଁ, ତାକୁ ସବୁ ମାନେ ଓକେ ହେଇକି ଅଛି, କୌଣସି ଖାଲି ରନିଂ କ୍ୟାପିଟାଲ ପାଇଁ ଆପଣଙ୍କ ପାଖରେ ଆମ ପାଖରେ ପଇସା ନାହିଁ କିଛି ନାହିଁ। ସେତେବେଳେ ଯେତେବେଳେ ନିର୍ମାଣ କରିଥିଲେ ସେମାନେ ସବସିଡ଼ି ପାଇସାରିଛନ୍ତି, ବର୍ତ୍ତମାନ ସରକାରଙ୍କ ପାଖରେ ତାଙ୍କର କିଛି ସବସିଡ଼ି ପେଣ୍ଡିଂ ନାହିଁ। ଯଦି ଏଣ୍ଟରପ୍ରେନର ବାହାରିବେ ସେମାନେ କୋଲ୍ଡ ଷ୍ଟୋରେଜ୍ କରିପାରିବେ, ସରକାରୀ ନିୟମ ଅନୁଯାୟୀ ଯାହା ଅଛି ସେମାନେ ସବସିଡ଼ି ଆଭେଲ କରିପାରିବେ। ଇଲେକ୍ଟ୍ରିସିଟି ତାରିଫ ପାଇଁ ତାର ଅଛି ଯେଉଁ ରିଇମ୍ବର୍ସ ହେବ, ଏଇ ବର୍ଷ ସେଇଟା ମାନେ ଚିଠି ଆସିଛି, ସେମାନେ ଆପ୍ଲାଏ କଲା ପରେ ତାଙ୍କୁ ସବସିଡ଼ି ଦିଆହେଇପାରିବ। ଚାଷୀଙ୍କ ଅଭିଯୋଗ, ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ପନିପରିବା ଚାଷ କରିବାକୁ ଭୟ କରୁଛନ୍ତି। ଉଦ୍ୟାନ ଚାଷ ପାଇଁ ସେଭଳି ସରକାରଙ୍କର ପ୍ରୋତ୍ସାହନ ନାହିଁ। ଚାଷ ଭଲ ନ ହେଲେ ଦୁଃଖ, ଚାଷ ଭଲ ହେଲେ ପରିବା ଷ୍ଟୋର୍ କରି ରଖିବା ଚିନ୍ତା। ବାଇଗଣ, ବିଲାତି, ଭେଣ୍ଡି, କଲରା, ଲଙ୍କା ସବୁ ପ୍ରକାର ପରିବା ହୁଏ। କୋଲ୍ଡ ଷ୍ଟୋରେଜ୍ ତ ନାହିଁ ଫ୍ୟାସିଲିଟି, ଆମର ଏଠି ଗୋଟେ ପାଖାପାଖି ହେଉଥିଲା, ହେଉଥିଲା ଆମେ ଭାବୁଥିଲେ କିଛି ରଖିବା ବିଲାତି ଫିଲାତି ଚାଷ କରିକି, ଆଉ ତ ସେତେ ତାର ବନ୍ଦ ହୋଇକି ପଡ଼ିଛି, କାହିଁ ଚାଲୁନାହିଁ, ଆମେ ଆଉ କ'ଣ କରିବା? ଆମର ଜୟରାମ ଶସ୍ତାରେ ବିକ୍ରି କରୁଛେ ପରିବା। କୋଲ୍ଡ ଷ୍ଟୋରେଜ୍ ତ ବହୁତ ଉପକାର ହୁଅନ୍ତା ଆମ ପାଇଁ, ଆମେ ଧରନ୍ତୁ ଶସ୍ତା ଟାଇମ୍ରେ ରଖିକି ଲାଭ ଦୁଇ ପଇସା କରିପାରନ୍ତେ, ସେଇଟା ହେଇପାରୁନି। ଆଉ ଓଡ଼ିଶାରେ ସରକାରଙ୍କର ଯେମିତି ନିୟମ ଶୀତଳ ଭଣ୍ଡାର ପ୍ରତି, ଓଡ଼ିଶାରେ କୌଣସି ଶୀତଳ ଭଣ୍ଡାର କେବେ ଚାଲିପାରିବ ନାହିଁ। ଓଡ଼ିଶାରେ ଗୋଟେ ଶୀତଳ ଭଣ୍ଡାର କରିବାକୁ ହେଲେ ମିନିମମ 10-12 କୋଟି ଟଙ୍କା ଆଜିକା ଦିନରେ ଖର୍ଚ୍ଚ ହେଉଛି, କିନ୍ତୁ ସରକାର ତାକୁ 4 କୋଟି ହିସାବରେ 55% ସବସିଡ଼ି ଦେଉଛନ୍ତି, ଯେଉଁଟାକି 2 କୋଟି 20 ଲକ୍ଷ ଟଙ୍କା। ସେଇ 2 କୋଟି 20 ଲକ୍ଷ ଟଙ୍କା ଖାଲି ଦେଇଦେଲେ ଗୋଟେ ଶୀତଳ ଭଣ୍ଡାର ନିର୍ମାଣ ହୋଇଯାଇପାରେ, କିନ୍ତୁ ଚାଲିପାରିବନି। ଚାଲିବା ପାଇଁ କିଛି ଜିନିଷ ଦରକାର, ଯେଉଁଟାକି ସରକାର ଧ୍ୟାନ ଦେଉନାହାନ୍ତି, ଯାହାପାଇଁକି ଆଜିକା ଦିନରେ ଓଡ଼ିଶାରେ ସବୁ ଶୀତଳ ଭଣ୍ଡାର ବନ୍ଦ ହେବା ଅବସ୍ଥାରେ କିମ୍ବା ବନ୍ଦ ହୋଇଗଲାଣି, ଯେଉଁଟାକି ଅନ୍ୟ ଷ୍ଟେଟ୍ମାନଙ୍କରେ ଅଛି, ଯେମିତିକି ଚାଷୀମାନଙ୍କୁ ଷ୍ଟୋରେଜ୍ ସବସିଡ଼ି ହେଉ କିମ୍ବା ଇଲେକ୍ଟ୍ରିସିଟିରେ ସବସିଡ଼ି ହେଉ, ଇଲେକ୍ଟ୍ରିସିଟି ତାରିଫ କମ୍ ଅଛି, କିନ୍ତୁ ଆମ ଓଡ଼ିଶାରେ ସେଇଟା ସବୁ ବହୁତ ହାଇ ଅଛି। ଟ୍ରାନ୍ସପୋର୍ଟେସନ୍ ଉପରେ ଚାଷୀମାନଙ୍କୁ କିଛି ସବସିଡ଼ି ନାହିଁ, ତ ଏଇସବୁ ରିଜନ୍ ପାଇଁ ଓଡ଼ିଶାରେ ଶୀତଳ ଭଣ୍ଡାର ଚାଲିବା ବହୁତ କଷ୍ଟ। ଏ ସମସ୍ୟା କେବଳ ବାହାନଗା ଅଞ୍ଚଳର ନୁହେଁ, ରାଜ୍ୟରେ ଶୀତଳ ଭଣ୍ଡାର ଚାଲିଛି କାଗଜ କଲମରେ। କେଉଁଠି ଶୀତଳ ଭଣ୍ଡାର ନାହିଁ ତ କେଉଁଠି ଅଛି କାମ କରୁନି, ସେଥିରେ ପୁଣି ବିହନ ଆଉ ସବସିଡ଼ି ଚିନ୍ତା।
ଏମିତିରେ କାହା ଭରସାରେ ସମୃଦ୍ଧ ହେବ ଉଦ୍ୟାନ କୃଷି? ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ସୋରରୁ ଗୟାଧର ସାହୁ ଓ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।